ଗୁଜରାଟ ମୋରବୀ ବ୍ରିଜ୍ ଟ୍ରାଜେଡ଼ି ପରେ ରାଜ୍ୟରେ ଝୁଲାପୋଲ କେତେ ସୁରକ୍ଷିତ? ଆଠଗଡ଼ ଧବଳେଶ୍ୱର ଝୁଲାପୋଲକୁ ନେଇ ଚିନ୍ତାରେ ପ୍ରଶାସନ। ଧବଳେଶ୍ୱର ଝୁଲାପୋଲରେ ଯାତାୟତ କରୁଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା 600ରୁ 200କୁ କମାଇ ଦିଆଯାଇଛି। ଆସନ୍ତାକାଲି ମରାମତି ପାଇଁ ଏହି ପୋଲ ଉପରେ ଯା ଆସ ବନ୍ଦ ରହିବ। ଆବଶ୍ୟକ ପଡ଼ିଲେ ଝୁଲାପୋଲର ଯାତାୟତ ସମ୍ପୂର୍ଣ୍ଣ ବନ୍ଦ ରଖାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗତକାଲି ଏହି ଝୁଲନ୍ତା ପୋଲର ଯାଞ୍ଚ ପାଇଁ ଏକ ଟିମ୍ କୋଲକାତାରୁ ଆସିଥିଲେ। ଯାଞ୍ଚ ପରେ କିଛି ତ୍ରୁଟି ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ସୁରକ୍ଷାକୁ ନେଇ କିଛି ସାଲିସ କରାଯିବ ନାହିଁ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ଏପଟେ ଡଙ୍ଗାରେ ପୀଠକୁ ଶ୍ରଦ୍ଧାଳୁଙ୍କ ଯାଞ୍ଚକୁ ଦୃଷ୍ଟିରେ ରଖି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ଧବଳେଶ୍ୱରର ଯେଉଁ ଝୁଲା ପୋଲ ରହିଛି ତା'ର ସେ ବିଷୟରେ ଆମର ଗତକାଲି ଗୋଟେ ଟେକ୍ନିକାଲ କମିଟି ଯାଇକରି ସେମାନେ ରିପୋର୍ଟ ଦେଇଛନ୍ତି। ସେମାନେ ରହିକରି ତାକୁ ଅନୁଧ୍ୟାନ କରିବେ ଏବଂ କାଲି ଠାରୁ ଗୋଟେ ଦିନ ବନ୍ଦ ରହିବ ରିପେୟାରିଂ ପାଇଁ, କିନ୍ତୁ ତାପରେ ଯଦି ସେଇଟା ଆବଶ୍ୟକତା ରହିବ ତା'ର ତାହେଲେ ବହୁତ ଲିମିଟେଡ଼ ୱେରେ ମଧ୍ୟ ତାକୁ ବ୍ୟବହାର କରାଯାଇପାରିବ। ତାକୁ ଅଧା କାପାସିଟିରେ ସେଥିରେ ଲୋକ ଯାଉଛନ୍ତି, କିନ୍ତୁ ଗୋଟେ ଟେକ୍ନିକାଲ ଟିମ୍ ତା'ର ଯେଉଁ ରିପୋର୍ଟ ଦେଇଛନ୍ତି ସେ ଅନୁସାରେ ତାକୁ ରିପେୟାରିଂ କରାଯିବ। ସେଠି ମଧ୍ୟ ଓଡ୍ରାଫ୍ ଆଉ ଫାୟାରର ଟିମ୍କୁ ମୁତୟନ କରିବା ପାଇଁ ମଧ୍ୟ ଲେଖା ହୋଇଛି। ଆମେ ତ ବହୁତ ଦୂରରୁ ଆସିଥିଲୁ ଆଉ ଧବଳେଶ୍ୱର ବାବା, ଏଇ ଝୁଲା ପୋଲ ବହୁତ ମାନେ ଭିଡ଼ ଅଛି ଆଉ ଡର ବି ଲାଗୁଛି। ସେଠି ଦର୍ଶନ କଲୁ ଧବଳେଶ୍ୱର ବାବାଙ୍କୁ ଭଲରେ ଭଲରେ, କିନ୍ତୁ ବହୁତ ଭିଡ଼ ଅଛି ଝୁଲା ପୋଲ, ଯିବା ଆସିବା କରିବାକୁ ବହୁତ ଡର ଲାଗୁଛି। ଏ ଜାଗାରେ ଯେତିକି ଲୋକ ଯିବା ଆସିବା କରୁଛନ୍ତି ବହୁତ ବିପଦଜନକ ପରେ ସମସ୍ୟା ଚାଲିଛି, କିନ୍ତୁ ଇଏ ଯେଉଁ ଝୁଲା ପୋଲ ହେଲେ 200 କ'ଣ ଆମର 300 ପରେ ଟପି ଗଲେଣି ଲୋକ, ପୁରା ଲାଇନ୍ ଲାଗିଛନ୍ତି ଝୁଲା ପୋଲ। ଯେତିକି ଅବସ୍ଥା ତା'ର ଭାରସାମ୍ୟ ହେଉଛି 100ରୁ 150 ଲୋକ ଭିତରେ, କିନ୍ତୁ ଭିତରେ ଯେଉଁ 300 ଲୋକ ଯାଉଛନ୍ତି ସେଠି ବିପଦଜନକ ସମ୍ମୁଖୀନ ହେବାକୁ ସବୁ ଲୋକ ଯାଉଛନ୍ତି। ଭିତରେ ଯେତିକି ଲୋକ ଯିବେ କମ୍ ଲୋକ ଯାଆନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଜି ଇଞ୍ଜିନିୟରିଂ ଚିଫ୍ଙ୍କ ନେତୃତ୍ୱରେ ପୂର୍ତ୍ତ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି, ଝୁଲା ପୋଲର ବିଭିନ୍ନ ଅଂଶକୁ ତନ୍ନତନ୍ନ କରି ଯାଞ୍ଚ କରିଛନ୍ତି। ଏହି ବ୍ରିଜ୍ରେ 12 ସପୋର୍ଟ ପିଲର ରହିଛି, ସେ ଭିତରୁ 2 କଳଙ୍କି ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ହଁ, ଯେଉଁ ଷ୍ଟେଟା ଅଛି ଷ୍ଟେ 2 ସେଇଟା ରଷ୍ଟିଂ ହୋଇଯାଇଛି। ଏବେ ତ ଆମର ଟେକ୍ନିକାଲ ଟିମ୍ ଯାହା ଦେଖିଛନ୍ତି ଆମକୁ ସେ ସଜେସନ୍ ଦେବେ, ସେ ଅନୁସାରେ ଆମେ ଚେକଅପ୍ କରିବୁ। ଆର୍ ରେଗୁଲାର ମେଣ୍ଟେନାନ୍ସ ତ ଆମର ପ୍ରତିବର୍ଷ କରାହେଉଛି, କିନ୍ତୁ ଏଇଟା ଆଇରନ୍ଟା ଯେତେ ହେଲେ ରଷ୍ଟିଂ ହେବ, ଦିନେ ନା ଦିନେ ରଷ୍ଟିଂ ହେବ। ଆମେ ତ 16 ହୋଇଗଲାଣି ବ୍ରିଜ୍ଟା, କେତେ ଲୋକ ଯିବେ କ'ଣ ଆମେ ସବୁ ଡିସ୍କସନ୍ କରିବୁ। ହଁ, ଏବେ ତ 200 କରାହେଇଛି, ପୁଣି ଆମେ ଡିସ୍କସନ୍ କରିବୁ, ଡିସ୍କସନ୍ କଲା ପରେ ଫାଇନାଲ୍ କରିବୁ କେତେ କ'ଣ ହେବ। ସସ୍ପେନ୍ସନ୍ ବ୍ରିଜ୍ ଇଜ୍ ଏ ସେନ୍ସିଟିଭ୍ ଷ୍ଟ୍ରକ୍ଚର୍, ତେଣୁ ଏଇଟାରେ କ'ଣ ହୁଏ ଯେତେବେଳେ ତା'ର ବୟସ ଗଢ଼ି ଚାଲେ ତା'ର କିଛି ତା'ର ଦରକାର ପଡ଼େ, ଦୁର୍ବଳତା ଆସେ। ଆମର କହିବା କଥା ହେଉଛି ଯେ ଆମେ ବର୍ତ୍ତମାନ ଆସିଲୁ ଯେ କ'ଣ କ'ଣ ଦୁର୍ବଳତା ଅଛି ଏବଂ ସେ ଦୁର୍ବଳତାକୁ କିଭଳି ଭାବରେ ଆମେ ତା'ର ଷ୍ଟ୍ରେଙ୍ଗଥେନିଂ କରିପାରିବୁ ସେ ବିଷୟରେ ଆମେ କଥାବାର୍ତ୍ତା ବୋଲିକି ଆସିଲୁ। ଯେଉଁ ସବୁ ଏକ୍ସପର୍ଟ କମିଟି ଏଣ୍ଡ ଡିପାର୍ଟମେଣ୍ଟର ଯେଉଁମାନେ ଅଫିସର୍ସ ଅଛନ୍ତି ତାଙ୍କ ସାଙ୍ଗରେ ସମ୍ମିଳିତ ଭାବରେ ଗୋଟେ ମିଟିଂ ହେବ, ମିଟିଂ କରିକି ତାପରେ ଆମେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ଟା ଡିସାଇଡ଼ ହେବ। ଏପଟେ ରାୟଗଡ଼ା ସହର ଉପକଣ୍ଠ ନାଗାବଳୀ ନଦୀର ଅବବାହିକାରେ ଥିବା ଝୁଲା ପୋଲ ସବୁଦିନ ପାଇଁ ବନ୍ଦ। ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପ୍ରଶାସନ ଏଭଳି କିଛି ପଦକ୍ଷେପ ନେଇଛି। 2012 ଝୁଲା ପୋଲ ଲୋକାର୍ପିତ ହୋଇଥିଲା, 7 ପଞ୍ଚାୟତବାସୀଙ୍କ ପାଇଁ ଜୀବନରେଖା ପାଲଟିଥିଲା। 151 ମିଟର ଲମ୍ବା ଏହି ପୋଲକୁ ସୁରକ୍ଷା ଦୃଷ୍ଟିରୁ 24 ତାରିଖରୁ ବନ୍ଦ ରଖାଯାଇଛି। ଅଲରେଡ଼ି ସେ ଲୋକେସନରେ ଗୁଡ଼ାଏ ଦୁର୍ଘଟଣା ହୋଇଥିଲା ଆଗରୁ ବି, ଅର୍ ସେ ବ୍ରିଜ୍ର ଷ୍ଟ୍ରକ୍ଚରାଲ ଇଣ୍ଟେଗ୍ରିଟି ପାଇଁ ଆମର ଇଞ୍ଜିନିୟର୍ସ କିଛି ଇସ୍ୟୁଜ୍ କନ୍ସର୍ନ୍ସ ଫ୍ଲାଗ୍ କରିଥିଲେ, ତ ତାକୁ ଧ୍ୟାନ ରଖିକି ଆମେ ସେ ବ୍ରିଜ୍ର କ୍ଲୋଜର୍ ବହୁତ ଆଗରୁ ଅଲରେଡ଼ି କରିସାରିଛୁ। ଆଣ୍ଡ ବ୍ରିଜ୍କୁ ରେଷ୍ଟୋରେସନ୍ କରିବା ପାଇଁ ତାର ଷ୍ଟ୍ରକ୍ଚରାଲ ଇଣ୍ଟେଗ୍ରିଟି ଇମ୍ପ୍ରୁଭ୍ କରିବା ପାଇଁ ଇଞ୍ଜିନିୟର୍ସ ମାନେ ପ୍ରପୋଜାଲ୍ ରେଡ଼ି କରିଛନ୍ତି, ସେଇଟା ହେଲା ପରେ ହିଁ ସେ ଖୋଲାଯିବ, ତା ପୂର୍ବରୁ ଖୋଲାଯିବ। ଗୁଜରାଟ ମୋରବୀରେ ଝୁଲା ପୋଲ ଭୁଶୁଡ଼ିବା ଘଟଣା ପରେ ରାଜ୍ୟରେ ଝୁଲା ପୋଲର ସୁରକ୍ଷାକୁ ନେଇ ପ୍ରଶାସନ ସଜାଗ ରହିଛି। କଟକରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ଜୟ ମହାନ୍ତି, ଦେବାଶିଷ ପଣ୍ଡା, ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।